ଆପଣଙ୍କର ଆଣ୍ଡ ବେସିକଲି ମୁଁ ଚାହୁଁଛି ପ୍ଲିଜ୍ ମୋତେ ସଜେଷ୍ଟ କର ପ୍ରେଜେଣ୍ଟ ସିଚୁଏସନ୍ରେ କ'ଣ ଚାଲିଛି ଆଣ୍ଡ ତା ହିସାବରେ ମୁଁ କ'ଣ କରିଲେ ଭଲ ଥିବ, କେଉଁ ପ୍ରକାର ଭିଡ଼ିଓଜ୍ ବନେଇବି, କେମିତି ବନେଇବି, କ'ଣ ବନେଇଲେ କେମିତି ରେସ୍ପନ୍ସ ମିଳିବ, ସବୁ କିଛି ମୋତେ ପ୍ଲିଜ୍ ସଜେଷ୍ଟ କର, ସୋ ଦ୍ୟାଟ୍ ମୁଁ ମୋର ଯେଉଁ ସ୍କେଡ୍ୟୁଲ୍ ଅଛି, ମୋର ଯେଉଁ ଟାଇମିଂ ଅଛି, ମୋର ଯେଉଁ ପ୍ଲାନ୍ସ ଅଛି, ସେଇ ହିସାବରେ ଆପଣଙ୍କ ହିସାବରେ ମୁଁ ସବୁ କିଛି କରିବି। ସୋ ପ୍ଲିଜ୍ ସଜେଷ୍ଟ କର ଏଇ ଜିନିଷଟା ମୋତେ। JBS Media Ventures, a digital marketing agency which helps you to grow your business online. We provide services like mobile app development, website development, graphic designing, social media management, and much more. So what are you waiting for? Check out my description to get the contact details and grow your business online. Okay. So guys, once again, welcome to my channel. And jemti ki previous episode re mo ମୋର ନୂଆ ଗୋପ୍ରୋ ଆସେସରି ଆସିଥିଲା, ତା'ର ମୁଁ ରିଭ୍ୟୁ ଦେଇଥିଲି। ଆଣ୍ଡ ସେ ଏପିସୋଡ଼ରେ ମୁଁ କହିଥିଲି କି ସେ ଏପିସୋଡ଼ରେ ମୁଁ କିଛି କହିବିନି, ବଟ୍ ଅପକମିଂ ଡେଜ୍ରେ, ଅପକମିଂ ଏପିସୋଡ଼ରେ ମୁଁ ଆପଣଙ୍କୁ କ୍ଲିଅରଲି କହିବି କି ଏତେ ଦିନ ହେଲା ମୁଁ ଖାଣ୍ଟି ରେଡ଼ିଓ ଚ୍ୟାନେଲ୍ରେ କିଛି ଏପିସୋଡ଼ ଅପଲୋଡ଼ କରିନି, ଆଣ୍ଡ ପ୍ରେଜେଣ୍ଟଲି ମୁଁ କେଉଁଠି ଅଛି, କ'ଣ ସିଚୁଏସନ୍ ଅଛି, ଆଣ୍ଡ କେଉଁ ସିଚୁଏସନ୍ ଲାଗି ଠିଆ ଅଛି, ସବୁକିଛି ମୁଁ ଆପଣଙ୍କୁ କହିବି। ଆଣ୍ଡ ସବୁକିଛି ଦେଖିବା ପାଇଁ ଜାଣିବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ଆଣ୍ଡ ପୁରା ଏପିସୋଡ଼ ଦେଖ। ସୋ ଫ୍ରେଣ୍ଡସ୍, ଆଜି ହେଉଛି April 31 ଆଣ୍ଡ ସିରିଏସ୍ ଲାଷ୍ଟ ୱାନ୍ ମନ୍ଥରେ ମୁଁ ବହୁତ ଇନାକ୍ଟିଭ ରହିଛି ୟୁଟ୍ୟୁବ୍ ଚ୍ୟାନେଲ୍, ବେସିକାଲି ମୋ ଦୁଇଟା ଚ୍ୟାନେଲ୍ରେ ବି, ମୋର ପ୍ରାଇମେରୀ ଚ୍ୟାନେଲ୍ JBS ବ୍ରାଣ୍ଡେଡ୍ ସାଇରେ ଆଣ୍ଡ ଖାଣ୍ଟି ରାଇଡ଼ର୍ରେ ବି ମୁଁ କିଛି ଏପିସୋଡ଼ ଅପଲୋଡ଼ କରିନି। ତ ବେସିକ୍ ରିଜନ୍ ହେଉଛି ଜେନ୍ୟୁନ୍ଲି କହୁଛି ମୋ ହେଲ୍ଥ ଇସ୍ୟୁଜ୍ ଲାଗି, ଲାଇକ୍ ଯେମିତିକି ଆପଣ ଜାଣିଦେଉଛନ୍ତି ପୁରା ମାର୍ଚ୍ଚ ମାସ ମୁଁ ବ୍ରହ୍ମପୁରରେ ଥିଲି, ଆଣ୍ଡ ବ୍ରହ୍ମପୁରରେ ମୁଁ ବହୁତ ବଢ଼ିଆ ଏପିସୋଡ଼ସ୍ ବନେଇଛି ଆଣ୍ଡ ବହୁତ ବଢ଼ିଆ ରେସ୍ପନ୍ସ ମିଳିଥିଲା। ଇନ୍ଫ୍ୟାକ୍ଟ ୱାନ୍ ମନ୍ଥରେ ମୁଁ 19-20 ଏପିସୋଡ଼ସ୍ ବନେଇଛି ଆଣ୍ଡ ସବୁ ଏପିସୋଡ଼ ବହୁତ ବଢ଼ିଆ ରେସ୍ପନ୍ସ ଥିଲା। ଆଣ୍ଡ ମୁଁ ଭାବୁଥିଲି କି ମାର୍ଚ୍ଚ ମାସ ଏତେ ଭଲ ଯାଇଛି, ଏପ୍ରିଲ୍ ମାସ ବି ଏକ୍ଜାକ୍ଟଲି ସେମିତି ଯିବ ବୋଲି ମୁଁ ଭାବୁଥିଲି। ସୋ ଏପ୍ରିଲ୍ ମାସ ମୁଁ ଏକ୍ଜାକ୍ଟଲି ସେମିତି ଏକା ପ୍ଲାନ୍ କରିଥିଲି କି ଜୟପୁର, ବ୍ରହ୍ମପୁର ଟୁ ଜୟପୁର ଆସିବାର ଥିଲା, ଜୟପୁରରେ ଗୋଟେ ଭିଡ଼ିଓ ସୁଟ୍ କରିବାର ଥିଲା, ଆଣ୍ଡ ଆଫ୍ଟର ଡଟ୍ ଏଗେନ୍ ବ୍ରହ୍ମପୁର ରିଟର୍ନ ହେଇକି ବ୍ରହ୍ମପୁରରେ ମୋତେ ଅଲମୋଷ୍ଟ ଗୋଟେ ପ୍ରୋଜେକ୍ଟ ମୁଁ ଫିକ୍ସ କରିଥିଲି ଆରାଉଣ୍ଡ 18+ ଏପିସୋଡ଼ସ୍, ଏପ୍ରିଲ୍ ମାସରେ ପୁରା 18 ଏପିସୋଡ଼ସ୍ ବନେଇବି ବୋଲି ମୁଁ ପୁରା ଫିକ୍ସ ହେଇଥିଲି। ବଟ୍ କହିବୁ ନା, ମାନେ ସିଚୁଏସନ୍ ସେମିତି ଥାଏ କି ମାନେ ଆମେ ଯେଉଁଟା ଭାବିଥିବୁ ସେଟା କେବେ ହେବନି, ଆଣ୍ଡ ଭଗବାନ ଯେଉଁଟା ଭାବିଥିବେ ସେଟା ସବୁବେଳେ ହୁଏ। ଆଣ୍ଡ ଯେମିତିକି ମାର୍ଚ୍ଚ ସରିଗଲା ଆଣ୍ଡ ଏପ୍ରିଲ୍ ମାସରେ ମୁଁ ଫାର୍ଷ୍ଟ ୱିକ୍ରେ ଆସିଥିଲି ଜୟପୁର, ମୁଁ ଭିଡ଼ିଓ ସୁଟ୍ କଲି ଆଣ୍ଡ ରିଟର୍ନ ହେଇକି ମୁଁ ବ୍ରହ୍ମପୁର ଗଲି, ଆଣ୍ଡ ବ୍ରହ୍ମପୁର ଗଲା ପରେ ମୋର ଟିକେ ମାନେ ୱିକ୍ନେସ୍ ଲାଗିଲା, ଲାଇକ୍ ହେଲ୍ଥ ଇସ୍ୟୁସ୍ ଲାଗିଲା। ସୋ ବ୍ରହ୍ମପୁର ରହିପାରିଲିନି, ସୋ ବ୍ରହ୍ମପୁର ମୁଁ ଡାଇରେକ୍ଟ ଜୟପୁର ପଳେଇ ଆସିଲି ଆଣ୍ଡ ଘରକୁ ଆସିଲି, ଘରେ ରେଷ୍ଟ ନେଲି, ଟିକେ ଭଲ ଖାଇବା ପିଇବା ହେଇକି ମୁଁ ଏବେ ପୁରା ଅଲରାଇଟ୍ ହେଲି। ଆଣ୍ଡ ହେଲା ପରେ ସାଙ୍ଗେ ସାଙ୍ଗେ ମୁଁ ବ୍ରହ୍ମପୁରରୁ ଜୟପୁର ଆସିଛି, ଆଫ୍ଟର ୱାନ୍ ୱିକ୍ ଲକଡାଉନ୍ ହେଇଯାଇଛି, କୋଭିଡ଼ର କେସେସ୍ ଆପଣ ଜାଣିଛନ୍ତି। ଆଣ୍ଡ ଇନ୍ଫ୍ୟାକ୍ଟ ମୁଁ ଏବେ କୋର୍ଟ ବି ଯାଇନି, ଆମ ଘର ଏଇ ପାଖ ଆଗ ଅଛି, ଆମ ଘର ପଛରେ ଆଗ ମୁଁ ଆସିକି କଥା ହେଉଛି। ସୋ ଅବିଅସ୍ଲି ଲକଡାଉନ୍ ହେଇଯାଇଛି ବ୍ରହ୍ମପୁରରେ, ଜୟପୁରରେ, କୋରାପୁଟରେ, ତ ମୁଁ ଭାବିଲି ନା ଇଟ୍ସ ନଟ୍ ରାଇଟ୍ ଟାଇମ୍ ଟୁ ଗୋ ଏଗେନ୍ ଟୁ ବ୍ରହ୍ମପୁର। ସୋ ମୁଁ ଭାବିଲି, ସେଟା ଭାବିକି ମୁଁ ମୋ ସାଙ୍ଗକୁ କହିକି ମୋ ଗାଡ଼ି ବି ମୁଁ ବ୍ରହ୍ମପୁରରୁ ଜୟପୁର ମଗାଇଲି। ଏବେ ମୁଁ ପ୍ରେଜେଣ୍ଟଲି ଜୟପୁରରେ ଅଛି, ଯେଉଁଠି ମୋ ଘର, ଆଣ୍ଡ ଲାଷ୍ଟ ୱାନ୍ ଇୟର୍ରୁ ମୁଁ ଜୟପୁରରେ ଥିଲି ଡ୍ୟୁ ଟୁ ଲକଡାଉନ୍। ଆଣ୍ଡ ଆଫ୍ଟର ଟିକେ ସିଚୁଏସନ୍ ଠିକ୍ ହେଲା ବୋଲି ଭାବିକି ମୁଁ ମାର୍ଚ୍ଚ February 28-27 ମୁଁ ବ୍ରହ୍ମପୁର ଗଲି, ଗୋଟେ ମାସ ବ୍ରହ୍ମପୁର ରହିଲି, ବ୍ରହ୍ମପୁର କଣ୍ଟେଣ୍ଟ ଭିଡ଼ିଓଜ୍ ବନେଇଲି, ବହୁତ ବଢ଼ିଆ ରେସ୍ପନ୍ସ ମିଳିଥିଲା, ବଟ୍ ଖାଣ୍ଟି ରେଡ଼ରେ କିଛି ପକେଇ ପାରିଲିନି। ସେ ଟାଇମ୍ରେ ମୁଁ ଭାବିଲି ଖାଣ୍ଟି ରେଡ଼ରେ ଆରାମସେ ମୋର ପ୍ରାଇମେରୀ ଚ୍ୟାନେଲ୍ ଟିକେ ଲାଇନ୍ରେ ଆସୁ, ତା'ପରେ ଖାଣ୍ଟି ରେଡ଼ରେ ଷ୍ଟାର୍ଟ କରି ଭାବିବି, ବଟ୍ ହେଇପାରିଲାନି। ସୋ ଯେମିତିକି ମୁଁ ସେ ଚ୍ୟାନେଲ୍ରେ ଅଲମୋଷ୍ଟ 18+ ଭିଡ଼ିଓଜ୍ ବନେଇଛି, 19-20 ଭିଡ଼ିଓଜ୍ ବନେଇଥିଲି ମାର୍ଚ୍ଚରେ, ତ ସେଥିପାଇଁ ମୁଁ ଖାଣ୍ଟି ରେଡ଼ିଓରେ କିଛି ଏପିସୋଡ଼ସ୍ ଅପଲୋଡ଼ କଲିନି। ତ ଏବେ ପ୍ରେଜେଣ୍ଟଲି ସେ ଚ୍ୟାନେଲ୍ରେ କଣ୍ଟେଣ୍ଟ ପକେଇବା ପାଇଁ ମୋର ବିଲକୁଲ କଣ୍ଟେଣ୍ଟ ନାହିଁ, ବିକଜ୍ ଏବେ ଜୟପୁରରେ ବି ସବୁ ଜାଗାରେ ଲକଡାଉନ୍ ଚାଲିଛି, ସଟ୍ଡାଉନ୍ ଚାଲିଛି, ଅଲମୋଷ୍ଟ ସବୁ ବିଜନେସ୍ ସଟ୍ ଆଉଟ୍ ହେଇଯାଇଛି। ସୋ ମୋତେ ଏତେ ବି କିଛି କଣ୍ଟେଣ୍ଟ ଲାଗୁନି, ଯେଉଁ କେଉଁ କଣ୍ଟେଣ୍ଟ ବନେଇବି ମୁଁ ବହୁତ କନଫ୍ୟୁଜ୍ ଅଛି। ସୋ ସେ ଚ୍ୟାନେଲ୍ରେ ମୁଁ ଏତେ ନ କରିକି ପ୍ରାଇମେରୀ ଚ୍ୟାନେଲ୍କୁ ଟିକେ ସାଇଡ଼୍କୁ ରଖି କୋଭିଡ଼ ଲାଗି ଖାଣ୍ଟି ରେଡ଼ିଓ ଯେଉଁ ସେକେଣ୍ଡ ଚ୍ୟାନେଲ୍ ଅଛି, ଅଲମୋଷ୍ଟ 850 ପାଖାପାଖି ସବସ୍କ୍ରାଇବର୍ସ ଅଛନ୍ତି। ସୋ ମୁଁ ଭାବୁଛି ଏଇ ଚ୍ୟାନେଲ୍କୁ ମେଣ୍ଟେନ୍ କରିବି, ଏଇ ଚ୍ୟାନେଲ୍ରେ ଡେଲି ବ୍ଲଗ୍ସ ତ ମୁଁ କରିବିନି, ଡେଲି ବେସିସ୍ ବ୍ଲଗ୍ସ ମୁଁ ବନେଇବିନି, ବଟ୍ ୟେସ୍ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ସ କଭର୍ କରିବି, ଯେଉଁ ଯେଉଁ ଟପିକ୍ସ ମୋ ଲାଇଫ୍ରେ ହେଉଛି, ଯେଉଁ ଟପିକ୍ସ ମୁଁ ଫିଲ୍ କରିବି କି ଭିୟର୍ସକୁ ଭଲ ରେସ୍ପନ୍ସ ମିଳିବ, ଲୋକ ଜାଣିବେ, ଶିଖିବେ, କିଛି ଗୋଟେ ନୂଆ ଜିନିଷ ଦେଖିଲା ପରେ ଲାଗିବ, ସୋ ସେମିତି କଭର୍ସ ଯାକ ମୁଁ କରିବି। ସୋ ଡେଫିନେଟ୍ଲି ମୁଁ ଆଶା କରୁଛି ଆଣ୍ଡ ମୁଁ ପ୍ରମିସ୍ ବି କରୁଛି କି ଅପକମିଂ ଡେଜ୍ ଖାଣ୍ଟି ରେଡ଼ିଓ ଚ୍ୟାନେଲ୍ରେ ବହୁତ ଭଲ ଭଲ ଏପିସୋଡ଼ସ୍ ପକେଇବି। ଆଣ୍ଡ ଯେମିତିକି ମୁଁ ସବୁବେଳେ ଭାବୁଥିବି ଆଣ୍ଡ ସବୁବେଳେ ଆପଣଙ୍କୁ ମୁଁ କହୁଥିବି କି ମୁଁ ଖାଣ୍ଟି ରେଡ଼ିଓକୁ ଭଲସେ ମେଣ୍ଟେନ୍ କରିବି, ଖାଣ୍ଟି ରେଡ଼ିଓରେ ଭଲ ଏପିସୋଡ଼ସ୍ ପକେଇବି, ବଟ୍
वो ट्राई करे बट टाइम पॉसिबिलिटी हुए नहीं बिकॉज इट्स नॉट ओनली अबाउट खंटी रेडर चैनल मो पर खंटी रेडर चैनल अच्छे मोर प्राइमरी चैनल अच्छे जेबस ब्रांडेड साइ ओडिया टेक्निकल चैनल अच्छे जोटा कि वीडियोस पकाउनि बट एबे मो प्लान करुचि जेंते लॉकडाउन हेछि शटडाउन होछि एंड घर अच्छे खाली अच्छे तो भाभी मु भाबुची खंटी रेडर से ओडिया टेक्निकल चैनल रे भी किछि वीडियोस पकेबी बोली भाबुची एंड एंड प्लस इटा हूँ मोर पर्सनल लाइफ जोटा कि यूट्यूब एंड तांगे मो संगे मो इंस्टाग्राम अकाउंट मेन्टेन करा पड़े मो फेसबुक अकाउंट मेन्टेन कर सब बड़ मोर JBS मीडिया वेंचर्स जो डिजिटल मार्केटिंग एजेंसी अच्छे से विषय में क्या सेयर कैनि वीडियो फर्माट में मुझे कहनी बट अपकमिंग डेज मुझे डेफिनेटली से मैंने कू काइंड ऑफ सर्विस प्रोवाइड करछु कौन एक्चुअली JBS मीडिया वेंचर्स मोटो कौन कौन पे स्टार्ट करूँ के रेस्पन्स अच्छे के क्लाएंट्स अच्छे सब किसी मुझे आप कह बुझे इन अपकमिंग डेज सो मु एक्सपेक्ट करछु एंड आशा करछु जेंती सब वाले मतलब सपोर्ट करथो जेंती वीडियोस देखुथो पसंद करथो सेमिति एका खंटी रेडा चैनल को भी सेंती सपोर्ट करना एंड बेसिकली मु चाहू छी प्लीज मतलब सजेस्ट करो प्रेजेंट सिचुएशन रे कौन चली छी एंड ता हिसाब रे मु कौन करिले भल थिबो को प्रकार वीडियोस बनेबी केमिति बनेबी कौन बनेले केमिति रिस्पोंस मिलिबो सब किछि मतलब प्लीज सजेस्ट करो सो दैट मु मोर जो स्केड्यूल अछि मोर जो टाइमिंग अछि मोर जो प्लान्स अछि से हिसाब रे आपन को हिसाब रे मु सब किछि करबी सो प्लीज सजेस्ट करो ए दिनसडा मते सो एट लास्ट बट नॉट द लिस्ट थैंक यू सो मच फॉर वाचिंग दिस वीडियो ई वीडियो रे तो मोर प्रेजेंट कंडीशन मु टोटली ऑलराइट अच्छे पूरा फिट एंड फाइन देखे पार पूरा भलसे कथापारे हसी बोल सबकि ठीक अच्छे तो हेल्थ सामान ठीक अच्छे बट लकडाउन सटडाउन चलती सो से कंटेन्ट इतने मुझे पकई पारे बट अपकमिंग डेज ट्राए करी पकड़े मतलब सजेस्ट भी आपड़ जमी करेंगे सजेस्ट करो सो एट लास्ट बट नॉट द लिस्ट थैंक यू सो मच फर वॉचिंग दिस वीडियो एंड कीप सजेस्ट कीप लविंग कीप डूइंग एवरीथिंग ओके बाय बाय बाय।